ଭିଜିଲାନ୍ସର ଜାଲରେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ସହକାରୀ କିରାଣୀ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକର ଆସିଷ୍ଟାଣ୍ଟ କ୍ଲର୍କ ନିତ୍ୟାନନ୍ଦ ଗାଇଘରିଆ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅନୁଗୁଳ ଭିଜିଲାନ୍ସ ଟିମ୍ ପୂର୍ବ ସୂଚନା ମୁତାବକ ଗିରଫ କରିଛି। ତେବେ ଘଟଣାରୁ ପ୍ରକାଶ ଯେ ପୂର୍ଣ୍ଣଚନ୍ଦ୍ର ଭୁକ୍ତା ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ନିତ୍ୟାନନ୍ଦଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହେବା ସହ ତାଙ୍କ ବାସଭବନ ସହ ଅଫିସ ଓ ସରକାରୀ ଘରେ ଚଢ଼ାଉ ଚାଲିଛି। ଅଧିକ ତଦନ୍ତ ମଧ୍ୟ ଚାଲିଛି। ଅନୁଗୁଳରୁ ପରମାନନ୍ଦ ନାୟକଙ୍କ ରିପୋର୍ଟ। ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।